like share comment ହଁ ଆଉ ଗୋଟେ କଥା ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି ଆରମ୍ଭ ହେଲା ଆମର ଚିକେନ ଖାଇବା ଚିକେନ ଭୋଜି ସମସ୍ତେ ବସିଗଲେଣି ଯେ ଯାହା ଯାହା ଜାଗା ନେଇଗଲେଣି କେବଳ ଲେୟାର କଣ ଏଟା ଲେୟାର ଚିକେନ ଲେୟାର ବସିଲୁନୁ ତାଙ୍କ ମନରେ କଣ କହିଲା କଡକନାଥ କଡକନାଥ ଏ କଡକନାଥ କଡକନାଥ କୁକୁଡ଼ା ଖାଇଛୁ ଭଲ ଲାଗେ ନା କଡକନାଥ କୁକୁଡ଼ା ଧଳା ତମର ସବୁବେଳେ ତ ସବୁ ଆସେ ଆମର କଣ ଆସେ କି ହଁ ତୁ ଖାଉ ତୋ ତ ଆଗେ ଖାଇବା ଲକିର ଦେଖୁ ଆଗେ ଆଜି କେମିତି ଉଠିବ ଦେଖିବା ସମସ୍ତେ ଖାଇଦେଲ ଗୋଟେ ପିଲା ଦେଖନ୍ତୁ ସିଏ ଆଗେ ଖାଇବ ଆଗେ ଉଠିଯିବ ଖାଇବା ସରିବ ମାନେ ଉଠିଯିବ ଦେଖନ୍ତୁ ଏତିକି ତରକାରୀ ଧରିଛି ଖାଇବ ବା ହିଲୋ ହେ ଏତିକି ତରକାରୀ ଧରିଛି ଖାଇବ ଆଉ କିଏ ବସିବା ତା ବସୁନା ଆଉ କିଏ ରହିଲ ବାଲ୍ତିରେ ଉଠେଇ ଦେ ଏଇଠି ବସୁନୁ ଏକାଥରେ ବସି ଦେଖ ଓଲୁ ବସୁନୁ ବସୁନୁ ବୋଉକୁ ଅପେକ୍ଷା କରିଛି ବୋଉ ଖାଇଲା ଆମର ମେନ୍ କୁଣିଆ ଲୋକ ହଉଛନ୍ତି କୁଣିଆ ଲୋକ ଖାଇବ ସିଏ ସୁଇଟି ତୁ ଘରୁ ଖାଇକି ଆଇଲୁ ନା ପୁଣି କାଇଁ କହିଲି ପୁଣି କାଇଁ ଟିକେ ଖାଇବାକୁ ଇଚ୍ଛା ହେଲା ତୋର କଣ୍ଟା ଭଲ ଫଟାଫଟ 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 ଖାଉ ଶାଗ ତରକାରୀ ବୋଉ କୋଉଠୁ ଆଣିଲାଣି ଫଟାଫଟ ଫଟାଫଟ ସୁଇଟି ଫଟାଫଟ ଖା ଆଉ ଭାତ ନବୁ କିଏ ଭାତ କାହାର ବଳିବ ଭାତ କାହାର ବଳିବ ତୋର ବଳିବ ତୁ ସବୁ ଖାଇବୁ ଭାତ ମୋର କରାଟା ଆଣିଛ ତ ହଁ ମୋର କରାଟା କାହିଁ ତୋର ବୟସ ହେଲାଣି ଏତିକ ଖାଇବେ ବୟସ ହେଲେ ତୁ ଆହୁରି କଷାଇ ଖାଇବୁ ଉଡ଼େଇ ଦେବୁ ସମସ୍ତେ ବସିଗଲେ ବୋଉ ଗୋଲେ ଏଇଠି ବସ୍ତାରେ ବସିଲା ଆଉ ଟିକେ ଆଗକୁ ବସୁନା ଗୁଗୁଲି ମନ ଦେଇକି କରିଛି ବୋଧେ କି ବୋଉ କରିଦା କାଠ ଚୁଲି ଯାଇଛି କାଠ ଚୁଲି ରୋଷେଇ ଟେଷ୍ଟ ଅଲଗା ଚୁଲିରେ ଚିକେନଟା ହେଲେ ଚୁଲିରେ ସେଇଟା ଅଲଗା ଖାଅ ଖାଅ ଫଟାଫଟ ଫଟାଫଟ ଖାଅ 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 ଭଲ ଲାଗୁ କି ନ ଭଲ ଲାଗୁ ଖାଲି ଟିକେ ମୁଁ ଖାଲି କହୁଛି ବ୍ଲଗରେ କହିଦେବା କଥା ଯେ ଚିକେନଟା ଭଲ ଲାଗୁଛି ଆଉ କେହି ଭଲ ଲାଗୁ କି ନ ଲାଗୁ ଟିକେ ବ୍ଲଗରେ କହିଦେବା କଥା ହଉ ହଉ ମୁଁ ଖାଇବା ଆରମ୍ଭ କରି ନହେଲେ ବ୍ଲଗ୍ କରୁ କହୁଛି ସବୁ ସେ ଖାଇଦେଇଥିବେ ମୁଁ ଅନେଇଥିବି ସବୁ ଖାଇ କେଇଟା ଖାଇବୁ ତୁ ଦୁଇଟା ଖାଇସାରିଲୁଣୁ ସୁଟି କେଇଟା ଖାଇଛୁ ଖାଉଛୁ ଜଲ୍ଦି ଯାଇ ଖା ତୁ ଅନେଇ ଥା ଆଇ ଖାଇସ ତୁ ଅନେଇଥିବୁ ଆଉ ଘରେ କାହିଁ ନଥିଲୁ ପାଞ୍ଚଟା ଖାଇବୁ ମାନେ କେଇଟା ଖାଇବୁ ପାଞ୍ଚଟା ପାଞ୍ଚଟା ବାଛିକି ନେଇଯାଉନୁ ତୋର ଅଲଗା ପାଞ୍ଚଟା କୁକୁଡ଼ା ଆଣ ପାଞ୍ଚଟା କୁକୁଡ଼ା ଆଣେ ଜାଣିପାରିବନି ସବୁ ଜାଣିପାରିବ ଖାଅ ଜଲ୍ଦି ଜାଣିପାରିବନି ଇଏ ଜାଣିବନି ଖାଇଲା ବାଲା ଜାଣିପାରିବନି କହୁଛି ମୁଁ ଖାଇଲେ ଜଲ୍ଦି ଖାଇଲେ ଜାଣିପାରିବନି ସବୁ ଜାଣିପାରିବ ଶୁଣିଲେ କୁଚୁମୁଚୁ କଣ ବେ ଚୁଚୁମୁଚୁ କଣ ନା ବେ ଝୋଳ ଭଲ ହେଇଛି ବେ ଝୋଳ ଭଲ ହେଇଛି ଭଲ ଲାଗୁନି ଚିକେନ ବି ପଡ଼ିନି କଣ ମାଇକି ପୁରା ବେଜିତ କିଛି ପକେଇ ନାହାନ୍ତି ଆଉ ଯେତିକି ଖାଇଲେ ଖାଇଲେ ଆଉ ଖାଉନି ହଁ ଆଉ ଟିକେ ଆଗରୁ ସୁଇଟି କହୁଥିଲା ଯେ ପାଞ୍ଚଟା ଖାଇବ ବୋଲି ସମସ୍ତେ ଶୁଣିଥିବ କଜିଆ କରୁଥିଲେ ହଁ କଜିଆ କରୁଥିଲା ପାଞ୍ଚଟା ଖାଇବି ସୁଇଟି ଘରୁ ଆକ୍ଚୁଆଲି ଘରୁ ଖାଇକି ଆସିଥିଲା ତାକୁ ଏଠି ଡାକ ମାରିଲା ସୁଇଟି ଖାଇବ କି ରେ ସିଏ କହିଲା ହଁ ହଁ ଘରେ ଅଧା ଖାଇଛି ପଳେଇ ଆସିଲା ବଢିଆ ବଢିଆ ଟେଷ୍ଟି ହେଇଛି ଚିକେନ ବୋଉ କରିଛି ହଁ କାଠ ଚୁଲିରେ ରୋଷେଇ କଲେ ବଢିଆ ଲାଗିବ
ହଉ ତୁ ଖା ମ ହଉ ମୁଁ ଖାଏ ପିଲା ଦିନରୁ କୋଉ ଦିନ ବି ଲକି ଦିଦି ସହିତ ଖାଇନଥିଲି ଆଜି ଖାଉଛି ଖାଇଦେଲୁ ଖାଇନଥିଲି କ'ଣ କ'ଣ ଆଇଲା ଦିନୁ କୋଉ ଦିନ ବି ଲକି ଦିଦି ସହିତ ଖାଇନଥିଲି ଖାଇନଥିଲି ଦେଖ ଦେ ପାଣି ସବୁ ଫଟାଫଟ ଫଟାଫଟ ଖାଅ ଆମେ ଖାଇବା ତ ଖାଇବା ସରିଗଲା ଲାଷ୍ଟକୁ ଗୋଟେ ପିଲା ରହିଲା ସେ କଣ୍ଟା ଯାହା ସବୁ ପଡ଼ିଛି ସେ ସବୁ ଗୋଟେ ଗାଟେ ଚକୁଡ଼ି ଚାକୁଡ଼ି ଖାଉଛି ଆଉ ଗୋଟେ ପିଲା ଛୋଟ ଲାଷ୍ଟରେ ଆଇଛି ଦୁଇଟି ଅନାନି ଲାଷ୍ଟକୁ ଆଇଛି ଖାଇବା ପାଇଁ କିନ୍ତୁ ଖାଇବା ତା ପାଇଁ ନାହିଁ ଭାରି ଦୁଃଖରେ ଅଛି ଇଏଟା ପିଲା ଲାଷ୍ଟକୁ କଣ୍ଟା ଫଣ୍ଟା ଯିଏ ଯାହା ଚୋବେଇ ଚାବେଇ ପକେଇଥିବ ସେଇଗୁଡ଼ା ସବୁ ଗୋଟେ ଗାଟେ ଖାଇବ ଆକୁ ଦଉନି ଇଏ ତାର ଅନେଇଛି ହେଲୋ ଆକୁ ଦଉନାହାନ୍ତି ଆକୁ ଦଉନାହାନ୍ତି ତତେ ଦଉନାହାନ୍ତି ତୁ ତ ମାଇଲା ରାହୁଲ ମାଇଲା ଆଉ ତୁ ଖା ଜଲ୍ଦି ଚିକେନ୍ ବ୍ଲଗ୍ ସରିଲା ଏତିକିରେ ରହିଲୁ ଜୟ ଜଗନ୍ନାଥ ଯେଉଁମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ଦୟାକରି କମେଣ୍ଟ ଦେବେ ଜୟ ଜଗନ୍ନାଥ ଆଉ କହିଦେ ଲାଇକ୍ ସେୟାର ରହିଲୁ ଜୟ ଜଗନ୍ନାଥ।